ପିଲା ସିଏ ଆଉ ଯାହା କହିବ ସେ କରିଦବ ଯାହା ଯୋଉଟା କହିବ ମାନେ ସେଟା ହଁ ହବ। ମୁଁ ଆସିଲି ଭୁଲି ନା ଦୋକାନ ଛାଡି ବରା ବରା କଣ୍ଟାକ୍ଟରେ କଣ ଇଏ ଯେମିତି ବିକିଲା ଆଉ କଣ। ବରା 20 ଟଙ୍କା ଦିଏ ବାକିର ପ୍ରଶ୍ନ ନାହିଁ। 2 ଦିନ ପରେ ନା ମୁଁ ଯେତିକି ବାକି ଦେଇଛି ଆଉ ବାକି ଦବାର ପ୍ରଶ୍ନ ହଉଛି। ଦର ଦାମ ସବୁ ବଢିଗଲା ଜିନିଷ ପତ୍ର ସବୁ ଦୁର୍ମୂଲ୍ୟ ହେଇଗଲା ଆଉ ବାକି କୋଉଠୁ ଆଣି ଧୁମାକୁ ଦେଲା ବେଳକୁ ଧୁମା ଭଳିଆ ପିଲା ମିଳି ନା। ତମେ 7 ଜନ୍ମ ହେଲେ ବି ତା ଭଳିଆ ତା ସାଙ୍ଗ ସମାସ୍କନ୍ଦ ହେଇପାରିବ। ସକାଳୁ ଯୋଉ ଇଟିଲି ତମେ କରୁଛ ଇଟିଲି ସାଇଜ ଟା ଟିକେ ହାତରେ ଟିକେ ନା ନା ଇଟିଲି ଟା ମୋର ଭଲ। ମୁଁ ତ କହୁନି ବରା କି କହିବି ବରା କହିବ ମୋ ଇଟିଲି ଟା ଭଲ ହଉଛି ନାଇଁ ସେଦିନ ଦିଟା ମ୍ୟାଡାମ କହିଯାଉଛି ସେଇ ଭାଇଙ୍କ ଇଟିଲି ଆଣିବୁ କହିଦେବେ ମୁଁ ନା ନା ମତେ ବି ପଇସା ଦେଇକି ଜଣେ ପଠେଇଲା କହିଲା ସେଇ ଭାଇ ଦୋକାନରୁ ଇଟିଲି ଆଣିବୁ। ତମ ଇଟିଲି ଟା କଣ ଏମିତି? ମୋ ଇଟିଲି ତ ପୁରା ନରମ ଇଟିଲି ଆଉ ଖାଇବାକୁ ସ୍ୱାଦ ଲାଗିବ ଆଉ। ବିରି ଦିଆ ହଉଛି ବିରି ଦିଆ ହଉଛି ସବୁ ପ୍ରକାର ଦିଆ ହଉଛି କିଛି ଆଉ। ଘୁଗୁନି କରୁଛୁ ନା ଘୁଗୁନି ହଉଛି ଆଳୁ ମଟର ହଉଛି ଘୁଗୁନି ବେଗର ପିଆଜ ରସୁଣରେ ବି ହଉଛି। ସେ ଘୁଗୁନି ଖାଉଛନ୍ତି ଲୋକ। ସତ କଥା ମୁଁ କଣ ମିଛ କହେ ନା। ମୁଁ ଖାଇଲି 10 ଟଙ୍କାର ଦେଲୁ 3ଟା ଆଉ ଜଣେ ଖାଇଲା ତାକୁ 4ଟା ଖାଇ ଦେଲୁ କାହିଁକି 10 ଟଙ୍କା ମୋ ମନ ହେଲା ମୁଁ ସିଏ ସବୁଦିନେ ଖାଉଛି ତାକୁ 4ଟା ସମାନ ମୋର ଆଗ ବୟସ ଅଛି କେଞ୍ଚି ପଡିବ ପେଟ ଭାରି ପଡିବ। ଜଳଖିଆ ଦୋକାନ ଦେଖିବୁ ପେଟ ଏତେ ଜଳଖିଆ ଦୋକାନ ଏବେ ମୋର ଆସି 25 ବର୍ଷ ହେଲାଣି ଦୋକାନ ଆଜିକାଲି ଦୋକାନ ହେଇଛି। ମଦ ପିଇ ପେଟ ବାହାରି ଆଉ ମଦ ପିଇବି ଆଉ ପେଟ ବାହାରିବ ସବୁଠାରୁ ନା ଯେତେ ଇଏ ଅଛି ମଦୁଆ ବେଦୁଆ ମଦ ଇଚ୍ଛା ସବୁଠାରୁ ଧନ ହାନି ପ୍ରାଣ ପିଡା। ଧନ ହାନି ପ୍ରାଣ ପିଡା ହଉଛି ମଦ। ପଇସା ଖର୍ଚ୍ଚ ହବ ମଦ ପିଇଲ ଘରକୁ ଗଲା ବେଳକୁ ଝଗଡା ପାଟି ମୁଣ୍ଡ ସବୁ ପ୍ରକାର ହବ। ମଦ ନ ପିଇବା ପାଇଁ ମନା କର। ମୁଁ କହୁଛି ମଦ କେହି ପିଅ ନା। ମୁଖ୍ୟମନ୍ତ୍ରୀ କଣ କହିବୁ ନା।